ଗରୁଡ଼ ପୁରାଣ କ'ଣ? କୌଣସି ବ୍ୟକ୍ତିର ମୃତ୍ୟୁ ପରେ କାହିଁକି ପଢ଼ାଯାଏ ଗରୁଡ଼ ପୁରାଣ? ଆସନ୍ତୁ ଜାଣିବା ଭଗବାନ ଗରୁଡ଼ଙ୍କ ଜନ୍ମ ସମ୍ବନ୍ଧୀୟ ତଥ୍ୟ ଏବଂ ଗରୁଡ଼ ପୁରାଣର ବିଶେଷତ୍ୱ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ହିନ୍ଦୁ ପୁରାଣ ଅନୁସାରେ ମହର୍ଷି ବେଦବ୍ୟାସ ପ୍ରାୟ 18ଟି ପୁରାଣ ରଚନା କରିଥିଲେ। ଏହି ପୁରାଣମାନଙ୍କ ମଧ୍ୟରୁ ଗୋଟିଏ ପୁରାଣ ହେଉଛି ଗରୁଡ଼ ପୁରାଣ, ଯାହାକୁ ମୃତ୍ୟୁ ପରେ ମୃତ୍ୟୁ ବ୍ୟକ୍ତିଙ୍କ ନିକଟରେ ପାଠ କରାଯାଇଥାଏ। କାରଣ ହିନ୍ଦୁ ପୁରାଣ ଅନୁସାରେ କୁହାଯାଏ କି ଗରୁଡ଼ ପୁରାଣ ପାଠ ଦ୍ୱାରା ହିଁ ଆତ୍ମାକୁ ମୁକ୍ତି ମିଳିଥାଏ। କ'ଣ କେବେ ଆପଣ ଏହି ବିଷୟରେ ଚିନ୍ତା କରିଛନ୍ତି କି ଭଗବାନ ଗରୁଡ଼ଙ୍କ ଜନ୍ମ କିପରି ହୋଇଥିଲା? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଗରୁଡ଼ଙ୍କର ଜନ୍ମ କଥା ଆରମ୍ଭ ହୁଏ ଋଷି କଶ୍ୟପ ଏବଂ ତାଙ୍କ ଦୁଇ ପତ୍ନୀ ବିନତା ଓ କଦ୍ରୁଙ୍କ ଠାରୁ। କଶ୍ୟପ ତାଙ୍କ ସ୍ତ୍ରୀ କଦ୍ରୁଙ୍କୁ କହିଲେ ସେ ପୁତ୍ର ସନ୍ତାନ ପାଇଁ ଏକ ଯଜ୍ଞର ଆୟୋଜନ କରିବେ। ସେଥିପାଇଁ ସେ ସର୍ବପ୍ରଥମେ କଦ୍ରୁଙ୍କୁ ପଚାରିଲେ, ତୁମକୁ କେତୋଟି ପୁତ୍ର ଆବଶ୍ୟକ? ସେ କହିଲେ, ମୋତେ ବହୁତ ଗୁଡ଼ିଏ ପୁତ୍ର ଆବଶ୍ୟକ। ପୁଣି ସେ ଯାଇ ବିନତାକୁ ପଚାରିଲେ, ତୁମକୁ କେତୋଟି ପୁତ୍ର ଆବଶ୍ୟକ? ବିନତା ଉତ୍ତର ଦେଲେ, ମୋତେ କେବଳ ଦୁଇଟି ପୁତ୍ର ସନ୍ତାନର କାମନା ରହିଛି। କଶ୍ୟପ ଋଷି ଦୁଇ ଜଣଙ୍କ ଉତ୍ତର ଶୁଣି ଯଜ୍ଞ ଆୟୋଜନ କଲେ। ଯଜ୍ଞ ଶେଷ ହେବା ପରେ କଦ୍ରୁଙ୍କୁ 1000 ଅଣ୍ଡା ମିଳିଲା। କଦ୍ରୁ ସମସ୍ତ ଅଣ୍ଡାକୁ ଗରମ ପାଣିରେ ରଖିଦେଲେ ଏବଂ ଏହାର ଯତ୍ନ ନେଲେ। ଏହାପରେ ଋଷି କଶ୍ୟପ ବିନତାଙ୍କ ଦୁଇ ପୁତ୍ରଙ୍କ ଉତ୍ପତ୍ତି ପାଇଁ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଶେଷ ହେବା ପରେ ଋଷି ବିନତାକୁ ଦୁଇଟି ଅଣ୍ଡା ପ୍ରଦାନ କଲେ ଏବଂ କହିଲେ, ଏହି ଦୁଇଟି ଅଣ୍ଡାର ଧ୍ୟାନ ରଖିବ ଏବଂ କିଛି ବି ହେଲେ ନିଜର ଧୈର୍ଯ୍ୟ ହରାଇବ ନାହିଁ। ଏହା କହି କଶ୍ୟପ ହିମାଳୟ ଚାଲିଗଲେ। ଏହାପରେ କଦ୍ରୁଙ୍କ 1000 ଅଣ୍ଡାରୁ 1000 ଶକ୍ତିଶାଳୀ ସାପ ଜନ୍ମ ନେଲେ। ସମୟ ପୂରା ହେଲା ପରେ ମଧ୍ୟ ବିନତାଙ୍କ ଅଣ୍ଡାରୁ କିଛି ବାହାରିଲେ ନାହିଁ। ସେ ସେଥିରୁ ଗୋଟେ ଅଣ୍ଡା ଭାଙ୍ଗିଦେଲେ ଜାଣିବା ପାଇଁ କି ସେଥିରେ କିଛି ଅଛି କି ନାହିଁ। ଅଣ୍ଡାର ଭିତରୁ ତାଙ୍କର ଏକ ପୁତ୍ର ଜନ୍ମ ହେଲା, ଯାହାର ଉପରର ଦୁଇ ଭାଗ ମାତ୍ର ମାଂସପିଣ୍ଡର ଥିଲା। ଏହି ପୁତ୍ରର ନାମ ଅରୁଣ ଥିଲା। ଅରୁଣ କହିଲେ, ପିତାଙ୍କ କହିବା ସତ୍ତ୍ୱେ ଆପଣ ଆପଣଙ୍କର ଧୈର୍ଯ୍ୟ ହରାଇଲେ ଏବଂ ମୋର ପୂରା ଶରୀର ଗଠନ ହେବା ପାଇଁ ଦେଲେ ନାହିଁ। ଏଥିପାଇଁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ଜୀବନଯାକ ଏକ ସେବିକା ରୂପରେ ବ୍ୟତୀତ ହେବ। ସେଥିପାଇଁ ବିନତାକୁ କଦ୍ରୁଙ୍କ ସେବିକା ହେଇ ରହିବାକୁ ପଡ଼ିଲା। କିଛି ଦିନ ପରେ ଅନ୍ୟ ଏକ ଅଣ୍ଡାରୁ ଜନ୍ମ ନେଲେ ଗରୁଡ଼। ଗରୁଡ଼ଙ୍କ ମୁହଁ ଚିଲ ଭଳି ଏବଂ ଶରୀର ମନୁଷ୍ୟ ଭଳି ଥିଲା। ସେ ମଧ୍ୟ ତାଙ୍କ ମାଆଙ୍କ ଭଳି ଗୋଟିଏ ସେବକ ଭାବରେ ଜୀବନ ଅତିବାହିତ କଲେ। ଗରୁଡ଼ ବହୁତ ଶକ୍ତିଶାଳୀ ଥିଲେ ଏବଂ ନିଜ ଇଚ୍ଛା ଅନୁସାରେ ନିଜର ରୂପକୁ ବଦଳାଇ ପାରୁଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।